ହ୍ୟାଲୋ ହାଏ ପିଲାମାନେ, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଏଜୁକେସନାଲ୍ ମାଷ୍ଟରକୁ। ଆଜି ଆମେ ଡିସ୍କସନ୍ କରିବା ନବମ ଶ୍ରେଣୀ ଭୌତିକ ବିଜ୍ଞାନ ବହିର ଦ୍ୱିତୀୟ ଅଧ୍ୟାୟ ଆମ ଚାରିପାଖରେ ଥିବା ପଦାର୍ଥ ବିଶୁଦ୍ଧ କି? ଯଦି ଆପଣମାନେ ଏହିପରି କ୍ୱେଶ୍ଚିନ୍ ଆନ୍ସର୍ ଭିଡ଼ିଓ ସବୁ ପାଠର ପାଇବାକୁ ଚାହୁଁଛନ୍ତି ତେବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଅନ୍ କରିଦିଅନ୍ତୁ। ଚାଲ ଏବେ ଆରମ୍ଭ କରିବା କ୍ୱେଶ୍ଚିନ୍ ଆନ୍ସର୍। 1 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି? ନିମ୍ନଲିଖିତ ପୃଥକୀକରଣ ପାଇଁ କେଉଁ କେଉଁ ପୃଥକୀକରଣ କୌଶଳ ପ୍ରୟୋଗ କରାଯାଏ? ଏ. ସୋଡ଼ିୟମ୍ କ୍ଲୋରାଇଡ଼୍ର ଜଳରେ ଏହାର ଦ୍ରବଣରୁ ପୃଥକୀକରଣ। କେଉଁ କରଣରେ ହୁଏ? ସ୍ଫଟିକୀକରଣ। ବି. ସୋଡ଼ିୟମ୍ କ୍ଲୋରାଇଡ଼୍ ଓ ଏମୋନିୟମ୍ କ୍ଲୋରାଇଡ଼୍ ମିଶ୍ରଣରୁ ଏମୋନିୟମ୍ କ୍ଲୋରାଇଡ଼୍ର ପୃଥକୀକରଣ ଊର୍ଦ୍ଧ୍ୱପାତନରେ ସିଏ ହୁଏ। ସି. ଗୋଟିଏ କାର୍ ଇଞ୍ଜିନ୍ ତେଲରେ ବହିଯାଉଥିବା ଛୋଟ ଛୋଟ ଧାତୁଖଣ୍ଡମାନଙ୍କର ପୃଥକୀକରଣ ପରିସ୍ରବଣ। ଡି. ଫୁଲ ପାଖୁଡ଼ାର ନିର୍ଯାସରୁ ବିଭିନ୍ନ ବର୍ଣ୍ଣକଣାର ପୃଥକୀକରଣ କ୍ରୋମାଟୋଗ୍ରାଫି। ଇ. ଦହିରୁ ଲହୁଣୀର ପୃଥକୀକରଣ କେନ୍ଦ୍ରାପସାରଣ ପଦ୍ଧତି। ଏଫ୍. ପାଣିରୁ ତେଲର ପୃଥକୀକରଣ ପୃଥକୀକରଣ ଫନେଲ୍ ଦ୍ୱାରା। ଜି. ଚାହାରୁ ଚାହାପତ୍ରର ପୃଥକୀକରଣ ବାଷ୍ପୀଭବନ। ଏଚ୍. ବାଲିରୁ ଲୁହା ପିନ୍ର ପୃଥକୀକରଣ ଚୁମ୍ବକ ଦ୍ୱାରା। ଆଇ. ଗହମ ଦାନାରୁ ଚୋପାର ପୃଥକୀକରଣ ପାଛୁଡ଼ିବା ଦ୍ୱାରା। ଜେ. ଜଳରେ ଭାସୁଥିବା ସୂକ୍ଷ୍ମ ପଙ୍କ କଣିକାମାନଙ୍କର ପୃଥକୀକରଣ ପରିସ୍ରବଣ ପଦ୍ଧତି। ଏବେ ଆମେ 2 ନମ୍ବର କ୍ୱେଶ୍ଚିନ୍ ଡିସ୍କସନ୍ କରିବା। ଚାଲ। ଦ୍ରବଣ, ଦ୍ରାବକ, ଦ୍ରବ ମିଳେଇଯିବା, ଦ୍ରବୀଭୂତ, ଅଦ୍ରବୀଭୂତ, ଛାଣିବା ଓ ବଳକା ଅଂଶ ଇତ୍ୟାଦି ଶବ୍ଦ ବ୍ୟବହାର କରି ଚାହା ପ୍ରସ୍ତୁତି ସୋପାନ ଗୁଡ଼ିକ ଲେଖ। ଆଇ. ପ୍ରଥମେ ଦ୍ରାବକ ହିସାବରେ କିଛି ପାଣି ଆଉ କ୍ଷୀର ନିଅ। ଡବଲ୍-ଆଇ. ଦ୍ରବ ହିସାବରେ ଚିନି ଓ ଚାହାପତି ନିଅ। ଟ୍ରିପଲ୍-ଆଇ. ଚିନି ପାଣିରେ ମିଳେଇଯିବା ଫଳରେ ଏକ ଦ୍ରବଣ ପ୍ରସ୍ତୁତି ହେବ। ଆଇ-ଭି. ଏହି ଦ୍ରବଣକୁ ଏକ ସସ୍ପେନ୍ସ ନେଇ ହିଟରରେ ଗରମ କର। ଭି. ଏହି ଦ୍ରବଣକୁ ଛାଣିବା ପାଇଁ ଏକ ଚାହା ଛଣା ଯନ୍ତ୍ର ବ୍ୟବହାର କରି ଦ୍ରବଣଟି ଛାଣି ଦିଅ। ଭି-ଆଇ. ଦ୍ରବୀଭୂତ ଅଂଶ ଛାଣି ହୋଇ ବାହାରିଯିବ ଓ ଅଦ୍ରବୀଭୂତ ଅଂଶ ଚାହା ଛଣା ଯନ୍ତ୍ରରେ ରହିଯିବ। ବଳକା ଅଂଶକୁ ଫୋପାଡ଼ି ଦିଅ। ଭି-ଡବଲ୍-ଆଇ. ବର୍ତ୍ତମାନ ଚାହା ପ୍ରସ୍ତୁତି ହୋଇଗଲା। ଏବେ 3 ନମ୍ବର କ୍ୱେଶ୍ଚିନ୍ର କ୍ୱେଶ୍ଚିନ୍ ଆନ୍ସର୍ ଡିସ୍କସନ୍ କରିବା। ବନ୍ଦନା ବିଭିନ୍ନ ତାପମାତ୍ରାରେ ତିନୋଟି ଭିନ୍ନ ପଦାର୍ଥ ଦ୍ରବଣୀୟତା ପରୀକ୍ଷା କଲା ଓ ନିମ୍ନରେ ଦିଆଯାଇଥିବା ତଥ୍ୟଗୁଡ଼ିକ ସଂଗ୍ରହ କଲା। 1008 ଜଳରେ କେତେ ଗ୍ରାମର ପଦାର୍ଥ ଦ୍ରବୀଭୂତ ହେଲେ ପରିପୃକ୍ତ ଦ୍ରବଣ ସୃଷ୍ଟି ହୋଇପାରିବ? ସେହି ଦ୍ରବଣୀୟତା ସାରଣୀରେ ଦିଆଯାଇଛି। ସାରଣୀଟି ବହିରୁ ଦେଖିଦିଅ। ଏ. 313 କେଲ୍ଭିନ୍ ତାପମାତ୍ରାରେ 50 ଗ୍ରାମ ଜଳରେ ପୋଟାସିୟମ୍ ନାଇଟ୍ରେଟ୍ ଏକ ପୃକ୍ତ ଦ୍ରବଣ ତିଆରି କରିବା ପାଇଁ କେତେ ବସ୍ତୁତ୍ୱର ପୋଟାସିୟମ୍ ନାଇଟ୍ରେଟ୍ ଆବଶ୍ୟକ ହେବ? ଉତ୍ତର: 313 ତାପମାତ୍ରାରେ 100 ଗ୍ରାମ ଜଳରେ 62 ଗ୍ରାମର ପୋଟାସିୟମ୍ ନାଇଟ୍ରେଟ୍ ଦ୍ରବୀଭୂତ ହୋଇ ଏକ ପୃକ୍ତ ଦ୍ରବଣ ପ୍ରସ୍ତୁତି ହେବ। 50 ଗ୍ରାମ ଜଳରେ 62/2 ଗ୍ରାମ = 31 ଗ୍ରାମ ପୋଟାସିୟମ୍ ନାଇଟ୍ରେଟ୍ ଆବଶ୍ୟକ ହେବ। ବି. 353 ତାପମାତ୍ରାରେ ବନ୍ଦନା ପୋଟାସିୟମ୍ କ୍ଲୋରାଇଡ଼୍ର ଏକ ଦ୍ରବଣ ଜଳରେ ତିଆରି କଲା ଏବଂ ସାଧାରଣ ତାପମାତ୍ରାରେ ଥଣ୍ଡା କରିବାକୁ ଛାଡ଼ିଦେଲା। ଦ୍ରବଣଟି ଥଣ୍ଡା ହେଲା ପରେ ସେ କ'ଣ ପର୍ଯ୍ୟବେକ୍ଷଣ କଲା ବୁଝାଅ। ଉତ୍ତର: ସାଧାରଣ ତାପମାତ୍ରାରେ 273 + 25 କେଲ୍ଭିନ୍ = 298 କେଲ୍ଭିନ୍ ଦ୍ରବଣଟି ଥଣ୍ଡା ହେଲା ପରେ ପୋଟାସିୟମ୍ କ୍ଲୋରାଇଡ଼୍ର କିଛି ସ୍ଫଟିକ ସେ ଦ୍ରବଣରେ ପର୍ଯ୍ୟବେକ୍ଷଣ କରିବ। ସି.
293 କେଲଭିନରେ ପ୍ରତ୍ୟେକ ଲବଣ ଦ୍ରବଣୀୟତା କଳନା କର। ଏହି ତାପମାତ୍ରାରେ କେଉଁ ଲବଣର ଦ୍ରବଣୀୟତା ସର୍ବାଧିକ? 293 କେଲଭିନରେ ପଟାସିୟମ୍ ନାଇଟ୍ରେଟ୍, ସୋଡିୟମ୍ କ୍ଲୋରାଇଡ୍, ପଟାସିୟମ୍ କ୍ଲୋରାଇଡ୍ ଓ ଏମୋନିୟମ୍ କ୍ଲୋରାଇଡ୍ର ଦ୍ରବଣୀୟତା ଯଥାକ୍ରମେ 32, 36, 35, 37। ଏମୋନିୟମ୍ କ୍ଲୋରାଇଡ୍ର ଦ୍ରବଣୀୟତା ସର୍ବାଧିକ। ଡି. ଏକ ଲବଣର ଦ୍ରବଣୀୟତା ଉପରେ ତାପମାତ୍ରା ପରିବର୍ତ୍ତନର କ'ଣ ପ୍ରଭାବ ପଡ଼ିଥାଏ? ତାପମାତ୍ରା ବଢ଼ିଲେ ଦ୍ରବଣୀୟତା ବଢ଼େ। 4 ନମ୍ବର। ନିମ୍ନଲିଖିତ ଉଦାହରଣ ନେଇ ବୁଝାଅ। ପୃକ୍ତ ଦ୍ରବଣ। ଗୋଟିଏ ନିର୍ଦ୍ଦିଷ୍ଟ ତାପମାତ୍ରାରେ ଯେତେବେଳେ ଦ୍ରବଣରେ ଆଉ ଅଧିକ ଦ୍ରବ ଦ୍ରବୀଭୂତ ହୋଇପାରିବ ନାହିଁ ତାହାକୁ ପୃକ୍ତ ଦ୍ରବଣ କୁହାଯାଏ। 298 କେଲଭିନ ତାପମାତ୍ରାରେ 100 ଗ୍ରାମ ଦ୍ରାବକରେ 212 ଗ୍ରାମ ଚିନି ଦ୍ରବୀଭୂତ କଲେ ଏହା ଏକ ପୃକ୍ତ ଦ୍ରବଣ ପ୍ରସ୍ତୁତି ହେବ। ବି. ବିଶୁଦ୍ଧ ପଦାର୍ଥ। କେବଳ ଗୋଟିଏ ପ୍ରକାର ଅଣୁକୁ ନେଇ ଗଠିତ ପଦାର୍ଥକୁ ବିଶୁଦ୍ଧ ପଦାର୍ଥ କହନ୍ତି, ଯଥା ମୌଳିକ ଆଉ ଯୌଗିକ। ସି. କଲଏଡ୍। କଲଏଡ୍ ଏକ ଅସମଜାତୀୟ ମିଶ୍ରଣ ଯାହାର କଣିକାଗୁଡ଼ିକର ଆକାର ଖୁବ୍ ଛୋଟ ହୋଇଥାଏ କିନ୍ତୁ ଆଲୋକକୁ ବିସରିତ କରିବା ପାଇଁ ଆବଶ୍ୟକ ଆକାରଠାରୁ ଅଧିକ ହୋଇଥାଏ, ଯଥା କ୍ଷୀର ଆଉ ରକ୍ତ। ଡି. ସସ୍ପେନସନ୍। ଦ୍ରାବକରେ ଯେଉଁ ଦ୍ରବ ଦ୍ରବୀଭୂତ ହୁଏ ନାହିଁ ଓ ଯାହାର କଣିକାଗୁଡ଼ିକ ଖାଲି ଆଖିକୁ ଦେଖାଯାଏ ତାହାକୁ ସସ୍ପେନସନ୍ କହନ୍ତି। ସସ୍ପେନସନ୍ ଏକ ଅସମଜାତୀୟ ମିଶ୍ରଣ, ଯଥା ବନ୍ୟା ଜଳ। 5 ନମ୍ବର। ନିମ୍ନଲିଖିତ ପ୍ରତ୍ୟେକ ସମଜାତୀୟ ଓ ଅସମଜାତୀୟ ମିଶ୍ରଣ ଭାବେ ଶ୍ରେଣୀ ବିଭାଗ କର। ସୋଡ଼ା ପାଣି, କାଠ, ବାୟୁ, ମାଟି, ଭିନେଗାର, ଛଣା ଚାହା। ସମଜାତୀୟ ମିଶ୍ରଣ। ସୋଡ଼ା ପାଣି, ବାୟୁ, ଛଣା ଚାହା, ଭିନେଗାର ଏସବୁ ହେଲା ସମଜାତୀୟ ମିଶ୍ରଣ। ଆଉ ଅସମଜାତୀୟ ମିଶ୍ରଣ କାଠ ଆଉ ମାଟି। 6 ନମ୍ବର। ତୁମକୁ ଦିଆଯାଇଥିବା ଏକ ରଙ୍ଗହୀନ ତରଳ ବିଶୁଦ୍ଧ ପାଣି ବୋଲି କିପରି ଜାଣିବ? ଉତ୍ତର। ରଙ୍ଗହୀନ ତରଳଟିରେ ଲାଲ ଓ ଲିଟମସ୍ ବୁଡ଼ାଇଲେ ସେଗୁଡ଼ିକର ରଙ୍ଗ ପରିବର୍ତ୍ତନ ନ ହେଲେ ତରଳଟି ଅମ୍ଳ କି ଖାର ନୁହେଁ। ତାପରେ ଅଳ୍ପ ତରଳ ପଦାର୍ଥକୁ ନେଇ ଏକ ଟେଷ୍ଟ ଟ୍ୟୁବରେ ନେଇ ଗରମ କଲେ ଯଦି କିଛି ଅବଶେଷ ନ ରହେ ତେବେ ତରଳ ପଦାର୍ଥଟି ବିଶୁଦ୍ଧ ବୋଲି ଜଣାଯାଏ। 7 ନମ୍ବର। ନିମ୍ନଲିଖିତ କେଉଁ ଦ୍ରବ୍ୟ ଗୁଡ଼ିକ ବିଶୁଦ୍ଧ ପଦାର୍ଥ? ବରଫ, କ୍ଷୀର, ଲୁହା, ଲବଣାମ୍ଳ, କ୍ୟାଲସିୟମ ଅକ୍ସାଇଡ୍, ପାରଦ, ଇଟା, କାଠ, ବାୟୁ। ଉତ୍ତର। ବିଶୁଦ୍ଧ ପଦାର୍ଥ ଗୁଡ଼ିକ ହେଲା ବରଫ, ଲୁହା, ଲବଣାମ୍ଳ, କ୍ୟାଲସିୟମ ଅକ୍ସାଇଡ୍ ଓ ପାରଦ। 8 ନମ୍ବର। ନିମ୍ନଲିଖିତ ମିଶ୍ରଣମାନଙ୍କ ମଧ୍ୟରୁ ଦ୍ରବଣ ଗୁଡ଼ିକୁ ଚିହ୍ନାଅ। ଦ୍ରବଣ ଗୁଡ଼ିକ ହେଲା ସମୁଦ୍ର ଜଳ, ବାୟୁ, ସୋଡ଼ା ପାଣି। 9 ନମ୍ବର। ନିମ୍ନଲିଖିତ କେଉଁ ଉଦାହରଣରେ ଟିଣ୍ଡାଲ ସିଦ୍ଧାନ୍ତ ଦେଖି ହେବ? ଉତ୍ତର ହେଲା କ୍ଷୀର। 10 ନମ୍ବର। ନିମ୍ନଲିଖିତ ଦ୍ରବ୍ୟଗୁଡ଼ିକୁ ମୌଳିକ, ଯୌଗିକ ଓ ମିଶ୍ରଣ ଭାବେ ଶ୍ରେଣୀ ବିଭାଗ କର। ମୌଳିକ। ସୋଡ଼ିୟମ୍, ରୂପା, ଟିଣ, ସିଲିକନ। ଯୌଗିକ। କ୍ୟାଲସିୟମ କାର୍ବୋନେଟ୍, ସାବୁନ, ମିଥେନ୍, କାର୍ବନ ଡାଇଅକ୍ସାଇଡ୍। ମିଶ୍ରଣ। ମାଟି, ଚିନି ଦ୍ରବଣ, କୋଇଲା, ବାୟୁ ଆଉ ରକ୍ତ। 11 ନମ୍ବର। ନିମ୍ନଲିଖିତ ମଧ୍ୟରୁ କେଉଁଗୁଡ଼ିକ ରାସାୟନିକ ପରିବର୍ତ୍ତନ? ରାସାୟନିକ ପରିବର୍ତ୍ତନ ଗୁଡ଼ିକ ହେଲା ଏକ ଗଛର ବୃଦ୍ଧି, ଖାଦ୍ୟ ରାନ୍ଧିବା, ମହମବତୀ ଜଳିବା। ଏବେ ଆମର ସବୁ କୋଶ୍ଚିନ୍ର କୋଶ୍ଚିନ୍ ଆନ୍ସର ସରିଗଲା। ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗିଥାଏ ତେବେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖା ହେବ ନୂଆ ଗୋଟେ ଭିଡ଼ିଓରେ। ସେତିକି ପର୍ଯ୍ୟନ୍ତ ରହୁଛି। ଧନ୍ୟବାଦ।